ପ୍ରିୟ ମୋର ଜଗତର ଲୋକମାନେ, ଆମ ପ୍ରତ୍ୟେକଙ୍କ ଜୀବନରେ ଅନେକ ସମୟ ଏମିତି ଆସେ ଯେତେବେଳେ ମନ ଭାଙ୍ଗିଯାଏ, ଆଶା ହାରିଯାଏ ଏବଂ କାହାକୁ କହିବାକୁ ମଧ୍ୟ ସୁଯୋଗ ମିଳେ ନାହିଁ। ଠିକ୍ ସେହି ସମୟରେ ଏକ ଶକ୍ତି ଅଛି, ଯାହା ଆମକୁ ହୃଦୟ ଭିତରୁ ଦୃଢ଼ କରେ। ସେହି ଶକ୍ତି ହେଉଛି ପ୍ରାର୍ଥନା। ପ୍ରାର୍ଥନା କେବଳ କିଛି ଶବ୍ଦ କହିବା ନୁହେଁ, ମୋର ପ୍ରିୟମାନେ। ଏହା ହେଉଛି ଆମ ହୃଦୟର କଥାକୁ ପରମେଶ୍ୱରଙ୍କ ପାଖରେ ଖୋଲିଦେବା। ଯେପରି ଜଣେ ଶିଶୁ ତାର ବାପାକୁ ସବୁ କଥା କହେ, ସେହିପରି ଆମେ ମଧ୍ୟ ପ୍ରଭୁଙ୍କୁ ଆମ ଦୁଃଖ, ଭୟ, ସ୍ୱପ୍ନ ଓ ଆଶା କହିଥାଉ। ପ୍ରାର୍ଥନା ଆମକୁ ଶାନ୍ତି ଦେଇଥାଏ, ଭୟ ମଧ୍ୟରେ ସାହସ ଦେଇଥାଏ, ଅନ୍ଧକାର ମଧ୍ୟରେ ଆଲୋକ ଦେଖାଏ ଏବଂ ଭାଙ୍ଗି ଯାଇଥିବା ମନକୁ ପୁଣି ଥରେ ଯୋଡ଼ି ନୂଆ ଆଶା ଦେଇଥାଏ। ବାଇବେଲ କହେ, ନିରନ୍ତର ପ୍ରାର୍ଥନା କର, କାରଣ ପ୍ରାର୍ଥନା ହେଉଛି ଆତ୍ମାର ଶକ୍ତି। ଯଦି ଆମେ ପ୍ରତିଦିନର ଆରମ୍ଭ ପ୍ରାର୍ଥନା ସହ କରିବା, ତେବେ ଦିନଟି କେବଳ ଆରମ୍ଭ ହେବ ନୁହେଁ, ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଆଶୀର୍ବାଦ ସହ ଆରମ୍ଭ ହେବ। ସକାଳର ପ୍ରାର୍ଥନା ଆମକୁ ନୂଆ ଶକ୍ତି ଦେଇଥାଏ, ଭୁଲ ପଥରୁ ରକ୍ଷା କରେ ଏବଂ ଆମ ମନରେ ଭଲ ଚିନ୍ତା, ଉତ୍ତମ ଭାବନା ସୃଷ୍ଟି କରେ। ଏଣୁ ଆସନ୍ତୁ, ଆଜିର ଦିନ ନିମନ୍ତେ ଏକ ସୁନ୍ଦର ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଏହି ନୂଆ ଦିନ ପାଇଁ ଆପଣଙ୍କୁ ଧନ୍ୟବାଦ। ମୋ ଜୀବନକୁ ଆପଣ ଶାନ୍ତି ଓ ଆଶୀର୍ବାଦରେ ଭରି ଦିଅନ୍ତୁ। ମୋତେ ସଠିକ୍ ପଥରେ ଚାଲିବାକୁ ସାହାଯ୍ୟ କରନ୍ତୁ। ମୋ ମନରେ ଥିବା ଭୟ ଓ ଚିନ୍ତାକୁ ଦୂର କରନ୍ତୁ। ଆଜି ମୁଁ ଯାହା ବି କରିବି, ସେଥିରେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ମୋ ପରିବାର ଓ ଜଗତରେ ଥିବା ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ମନେ ରଖନ୍ତୁ, ଯେଉଁ ଘରେ ପ୍ରାର୍ଥନା ଅଛି, ସେଠାରେ ଶାନ୍ତି ଅଛି। ଯେଉଁ ହୃଦୟରେ ବିଶ୍ୱାସ ଅଛି, ସେଠାରେ ଆଶାର ଆଲୋକ ଅଛି। ଏଣୁ ଆସନ୍ତୁ, ଆଜି ଦିନଠାରୁ ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରାର୍ଥନାରୁ ଆରମ୍ଭ କରିବା। ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ଯଦି ମୋର ଏହି ଛୋଟ ପରାମର୍ଶ ବାର୍ତ୍ତା ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।